ସକାଳୁ ଉଠିଲେ ଏଠି ଗୋଟିଏ ଚିନ୍ତା, ଆଉ କ'ଣ ଜଳିଯାଇଛି କି? କେତେବେଳେ ବାଡ଼ି, କେତେବେଳେ ଚାଳ, ତ ଆଉ କେତେବେଳେ ମୁଢ଼ି, ସବୁ ଧୀରେ ଧୀରେ ଜଳି ଚାଲିଛି। ପିନ୍ଧା ଲୁଗାଠାରୁ ଖାଇବା ଜିନିଷ ପୋଡ଼ି ପାଉଁଶ ହୋଇଯାଉଛି। କ'ଣ ହେଉଛି ଭାବିଲା ବେଳକୁ ଭାବନା ବାହାରକୁ ଚାଲିଯାଉଛି ସବୁକିଛି। କ'ଣ ଏହା ପଛର କାରଣ? କିଛି ବୈଜ୍ଞାନିକ କାରଣ ଅଛି ନା କିଛି ଭୌତିକ କାଣ୍ଡ ଘଟୁଛି? ଏତେ ସବୁ ଖୋଜି ବାହାର କରିବା ପାଇଁ ଏଇ ଘରେ ମଣିଷ ନାହାନ୍ତି, ତେଣୁ ବିକଳ ହୋଇଯାଉଛନ୍ତି ବୃଦ୍ଧା ଶାଶୁଙ୍କ ସହ ବିଧବା ବୋହୂ ଜଣକ। ଗାଁ ଲୋକ ବି ଆହା ଚୁ ଚୁ କରୁଛନ୍ତି ସିନା, ଆଉ କିଛି ବାଟ ପାଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ କୌଣସି ଅନ୍ଧବିଶ୍ୱାସକୁ ଗ୍ରହଣ କରିବାକୁ କହୁନୁ, ହେଲେ ଏଇ ଗାଁରେ ଯାହା ଘଟୁଛି ତାକୁ ଏଡ଼ାଇ ଦେଇପାରୁନାହୁଁ। ସମସ୍ତଙ୍କ ଆଗରେ ଆପେ ଆପେ ଜଳୁଛି ନିଆଁ, ହଠାତ୍ ଲାଗୁଛି କିନ୍ତୁ ଲିଭିବାର ନାଁ ନେଉନାହିଁ। ତେଣୁ ଭୟଭୀତ ଅବସ୍ଥାରେ ଅସହାୟ ପରିବାର ଓ ଗ୍ରାମବାସୀ। ବାଉଁଶବୁଦା ମୂଳରେ ନିଆଁ ଲାଗିଲା ପରେ ଭାବିଥିଲେ ବୋଧହୁଏ ଖରା ପାଇଁ ଏମିତି ହେଉଛି, ହେଲେ ଘରର ଚୂଳ ଉପରେ ନିଆଁ ଲାଗିଲା ପରେ ଅଜବ ଲାଗିଲା। ପୁଣି କୋଠାଘର ଭିତରେ କେବଳ ଖଇ ଭୁଜା ରଖା ହୋଇଥିବା ପୁଡ଼ିଆଟାରେ ନିଆଁ ଲାଗିଗଲା। ଆଖି ଆଗରେ ଆପେ ଆପେ ଜଳି ଚାଲିଲା ଖଇ ସବୁ। ହଁ ଦର୍ଶକ ବନ୍ଧୁ, ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତ ନବାପାଟଣା ଗାଁରେ। ଖବର ପାଇ ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା ପହଞ୍ଚି ଯାଇଥିଲେ ନବାପାଟଣା ଭାଗବତ ସାହିରେ। ଗତ 10-12 ଦିନ ହେଲାଣି ଗାଁର ଅଞ୍ଜଳି ସାହୁଙ୍କ ବାଡ଼ି ଆଉ ଘରେ ଆପେ ଆପେ ନିଆଁ ଲାଗିଯାଉଛି ବୋଲି ଛାନିଆରେ ଗାଁ ଲୋକ। ପ୍ରଥମେ ପ୍ରଥମେ ଏହି ନିଆଁ ଠାଏ ଠାଏ ଲାଗିବା ଦ୍ୱାରା ଆଖପାଖ ପଡ଼ିଶା ଘରର ଯୁବକମାନେ ଆସି ନିଆଁକୁ ଲିଭାଇ ଦେଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ଭାବରେ ଲଗାତାର ନିଆଁ ଲାଗିବା ଦ୍ୱାରା ଦମକଳ ବାହିନୀକୁ ଡାକିବାକୁ ପଡ଼ିଲା। ଆଗକୁ ନିଆଁର କରାଳ ଦୃଶ୍ୟ ଥିଲା ଖୁବ୍ ଭୟଙ୍କର, ଯାହା କେହି କେବେ ଚିନ୍ତା କରିନଥିଲେ। ପ୍ରତି ଏକ ଘଣ୍ଟା ପାର୍ଥକ୍ୟରେ 4-4 ଥର ନିଆଁ ଲାଗିବା ଦ୍ୱାରା ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିବାକୁ ଲାଗିଲେ। ଗୁରୁବାର ଅଞ୍ଜଳି ଘରେ ନଥିବା ବେଳେ ଠିକ୍ 10:30 ସମୟରେ ତାଙ୍କ ଚାଳ ଛପର ଘରେ ନିଆଁ ଲାଗି ବହୁ କିଛି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଗାଁ ଲୋକେ ଦମକଳ ବାହିନୀକୁ ଖବର ଦେବା ପରେ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ଜାଗା ଉପରେ ଫାର୍ଷ୍ଟ ଗୋଟେ ସାଇଟ୍ରେ ଲାଗିଥିଲା, ମାନେ 8-10 ଦିନ ପୂର୍ବରୁ, ତାପରେ ଆଉ ଗୋଟେ ସାଇଟ୍ରେ ଲାଗିଲା, ତାପରେ ଆଉ ଗୋଟେ ଜାଗାରେ ଲାଗିଲା। 3 ଥର ଲିଭେଇଲା ପରେ ସେଠୁ ତାପରେ ଦମକଳକୁ ଆମେ ଡାକିଥିଲୁ। ଦମକଳ ଆସି ଲିଭେଇ ସାରିଲା ପରେ ସେଦିନ ଆଉ ଟୋଟାଲି କିଛି ହେଇନଥିଲା 2ଟା ବେଳୁ। ତାପରେ ଦିନ 11ଟା ବେଳକୁ ଆଉ ଗୋଟେ ଜାଗାରେ ଲାଗିଲା। ତାପରେ ଆମେ ଗୋଟେ ଠାକୁରଙ୍କ ପରାମର୍ଶ ଆଣିକି ପାଣି ଫାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ କିଛି ନଥିଲା। ପରଦିନ ଲାଗିଲା 6 ଥର, ଆଉ ଥରେ ଆଉ ଗୋଟେ ଜାଗାରେ ଯେମିତି ଅଧିକ ଲାଗିଲା ସେ ଦମକଳକୁ ଡାକିକି ଲିଭେଇଥିଲୁ, ପୁଣି 3 ଥର ଲାଗିଥିଲା ଠାଠା ହେଇକି। ତାପରେ କାଲି ମୋ ଘର ଜଳିଯାଇଛି। ଆଜି ଠିକ୍ ମୋ ଘରୁ ବାହାରିବାକୁ ରୁମ୍ରୁ ବାହାରିବାକୁ ଦୁଆରମାରେ ଗୋଟେ ବ୍ୟାଗ୍ ଭିତରେ ଖଇ ଗଣ୍ଡାଏ ପଶିକି ଥୁଆଇଛି, ସେ ବ୍ୟାଗ୍ ସହ ଜଳିଯାଇଛି। ମୁଁ ସନ୍ଦେହ କରୁଛି, କିଛି ତ ସନ୍ଦେହ କରୁନଥିଲି, ଏଇ ଗୁଣିଗାରେ ଟିକେ କରୁଛି। ମୁଁ ଦୁଃଖ କଲେ ମୂଲ ଲାଗିଲେ ମୋ ପିଲାଙ୍କୁ ପୋଷୁଛି, ମୋ ଶାଶୁଙ୍କୁ ପୋଷୁଛି। ଗତକାଲି ସମୟ 10:30-10:30 ସମୟ ହେବ, 7:30 ସମୟ ହଠାତ୍ ନିଆଁ ଲାଗିଲା ତାଙ୍କ ଚାଳରେ। ଚାଳ ଲାଗିଲା ପରେ ଆମେ ଆସି ସେଠୁ ଲିଭାଲି ବି କଲୁ, ଅଧେ ଆମେ ସେଠୁ କାଟିଦେଲୁ ଆଗ, ଯେଉଁ ଅଧେଟା ରହିଗଲା ଆଉ ଅଧେଟା ସେମିତି ଜଳୁଥିଲା। ଏମିତି ପ୍ରାୟ 4-5 ଦିନ ହେଲା ହେଉଛି। ଆମେ ଅନୁମାନ କରୁଛୁ ଅଲୌକିକ କଥା କିଛି, ଆମେ ଭାବୁଛୁ ଆମେ କିଏ ତ ଲଗେଇ ଦେଉଥିଲେ ତ ସମ୍ପୂର୍ଣ୍ଣ ଜଳି ଯାଇଥାନ୍ତା, ଏତ କୁଳି କୁଳି ଜଳୁଥିଲା, କାଲି ପୁରା ଉପରୁ ଜଳୁଛି, ତଳେ ନାଗୁଣି ବା ଆମେ ଭାବୁଛୁ ତ କି ଗୁଣି ଏଇ କରିପାରିଥାନ୍ତି। କ'ଣ ହେଉଛି କିଏ ଜାଣିଛି? ଆମେ କ'ଣ ଜାଣିଛୁ? ଆମେ କେତେ ଆହାପଦ କରୁଛୁ, ଗରିବ ଲୋକଟା ବିଚାରା ଆମେ ତାକୁ ଗୋଷାଡ଼ିକି ନେଇକି ଗଲୁ ଏ ବର୍ଷ ମୁଗ ପାଡ଼ିବାକୁ। ମୁଁ କହିଲି ଚାଲେ ଛୁଆ ଖାଇବେ, ଆଉ ଛୁଆଙ୍କୁ ଦେଖିଲା ବେଳକୁ ସବୁବେଳେ ଆମ ସାହିରେ ଆମେ ଅନଉଛୁ, ଆଉ ଏମିତି କରିବେ ବୋଲି କିଏ ଜାଣିଛି? ଆମେ କ'ଣ କହୁଛୁ, କିଏ କ'ଣ କରୁଛି କି କ'ଣ କରୁଛୁ ଆମେ ଜାଣିଛୁ, କେମିତି କାହାକୁ ତ ଆମେ ଦେଖିନୁ, ଆମେ କେମିତି ମିଛ କଥା କହିବୁ? ଯେମିତି ଭୌତିକ ହିସାବରେ ଘର ସବୁ ଲାଗେ ସେମିତି ଲାଗୁଛି। ଏଇଠି ପ୍ରାୟ 15 ଦିନ ହେଲାଣି, ଦିନେ ଛାଡ଼ି ଦିନେ, କାଲି ଲାଗିଥିଲା ଚାଳ ଘର ଲାଗିଥିଲା, ଆଜି ସିଡ଼ି ଘର ସବୁ ତାଙ୍କ ଥୁଆ ହେଇଥିଲା, ଧାନ ଫାନ ସେଗୁଡ଼ା ସବୁ ଜଳିଛି। ଭାବୁ ତା ସହିତ ସବୁ ଅସମ୍ଭବ ଜିନିଷ ସବୁ, ଆମେ ବି ବିଶ୍ୱାସ କରିପାରୁନୁ, ଏସବୁ ଭୌତିକ କାଣ୍ଡରୁ ହେଉଛି ବୋଲି ଆମେ ଭାବୁଛୁ ଆଉ। କାହିଁକିନା ଆଙ୍କ ଘରେ ତ କେହି ନାହାନ୍ତି, କେବଳ ବୁଢ଼ୀ ଲୋକ, ତାଙ୍କ ବୋହୂ ଆଉ ଛୋଟ ଛୁଆ 2ଟା। ନା ନା, ଏମିତି କେବେ ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ ପାଇଁ ଦେଖୁଛୁ ଆଗକୁ ଆମେ। ଗାଁ ଲୋକ ଆମେ ତ ଏହାକୁ କିଛି ବିଶ୍ୱାସ କରିପାରୁନୁ, ଏ ଘଟଣା କ'ଣ, ଆକୁ ବି ଆମେ ସବୁ ସନ୍ଦେହରେ ରହୁଛୁ। ଆଉ ଫାୟାର ଷ୍ଟେସନ୍ ଗାଡ଼ି ବାରମ୍ବାର ଆସି ଯାଉଛନ୍ତି, ସେ ବି ସବୁ ଅବିଶ୍ୱାସ କରୁଛନ୍ତି। କିଛି ନାହିଁ, ନିଆଁ ଜଳୁଛି ବାରିଆଡ଼େ, 4-5 ଦିନ ଜଳିଲା ଏମିତି, ପାଣି ଫାଣି ପକାଇଲେ, ଗାଡ଼ି ଆସିଲା ପାଣି ପକାଇଲେ। କାଲି ହଠାନ୍ତି କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହିଁ ଘରେ, ହେଇ ଘର ଜଳିଲାନି ଏମିତି। ଆଉ କୁହ, ଆମେ କେମିତି ଜାଣିଲୁ?
କିଏ କରୁଛି ଆ ବୋଲି ଆମେ କ'ଣ ଜାଣିଛୁ ନା ଦେଖିଛୁ ଇଏ ଲୋକ ବୋଲି କି ଆଗରୁ କେବେ ଏମିତି ହେଇନଥିଲା। ବୁଢ଼ା ଗଲା ବୁଢ଼ା ପରେ ତ ହେଇଥିନି ପୁଅ ଚାଲିଗଲା ଚଞ୍ଚଳ ଆଉ ନାଇଁ ନାଇଁ ସାଇ ପଡ଼ିଶା ଆମର ସମସ୍ତେ ନିଜର ମୋର ସମସ୍ତେ ଆମ କହନାହାନ୍ତି। ଗୋଟେ ପ୍ରକାରର ଆଲୋଚନା ଭିତରକୁ ଆସିଲେ ଭୌତିକ ପ୍ରକ୍ରିୟା ବୋଲି ଆମେ ମନେ କରୁଛୁ ଯେଉଁ ପୂର୍ବରୁ ଆମେ ଯେଉଁ ଶୁଣୁଥିଲୁ, କିନ୍ତୁ ବିଜ୍ଞାନ ଯୁଗରେ ଏହାର ସତ୍ୟତା କେତେ ସେ କଥା ଆମେ କହିପାରିବା ନାହିଁ, କିନ୍ତୁ ଆମେ ବାଧ୍ୟ ହେଉଛେ ମାନି ନେବା ପାଇଁ ଏହା ଏକ ଭୌତିକ ପ୍ରକ୍ରିୟା। ସେମାନେ ବାଧ୍ୟ ହୋଇକି ଭୟଭୀତ ଅବସ୍ଥାରେ ପରିବାର ଭିତରେ ଅଛନ୍ତି ଏବଂ ଭୟଭୀତ ଅବସ୍ଥାରେ ରହି ସେମାନେ ଯେଉଁମାନେ ଏଇ ଭୌତିକ କ୍ରିୟା ସହିତ ଅଛନ୍ତି, ବାବା ଜଣେ ତାଙ୍କର ଡାକି ବର୍ତ୍ତମାନ ତାଙ୍କୁ ଘରକୁ ଡାକିଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଏହାର କାରଣ କ'ଣ। ତେଣୁ ସ୍ପଷ୍ଟ କାରଣ ଜଣାପଡ଼ିନି, ସରକାରୀ ଭାବରେ ତହସିଲଦାରଙ୍କୁ ଜଣାହୋଇଛି ଏବଂ RI ବର୍ତ୍ତମାନ ତଦନ୍ତ ପାଇଁ ଆସିବେ ଏବଂ ଆସନ୍ତାକାଲି ଆମେ ଗ୍ରାମ ପଞ୍ଚାୟତ ତରଫରୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏମର୍ଜେନ୍ସି ଅଫିସରଙ୍କୁ ଲେଖିବୁ ଏବଂ ଏହାର କାରଣ ଜାଣିବା ପାଇଁ ସରକାରୀ ସ୍ତରରେ ମଧ୍ୟ ଚେଷ୍ଟା କରାଯିବ। ଏବଂ ଏ ଯେଉଁ ଭୌତିକ କ୍ରିୟା ବୋଲି ଆମେ ମାନେ ବାଧ୍ୟ ହେଉଛେ ମାନି ନେବା ପାଇଁ, ତ ଆଜି ଜଣାପଡ଼ିବ ତାଙ୍କର ଯେଉଁ ଆସିଛନ୍ତି ବାବା ଆସିଛନ୍ତି ସେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ, ଜାଣିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏହାର ପ୍ରତିଫଳନ କ'ଣ ଜଣାଇବୁ। ଆଜି ଯଦି ଦମକଳ ବାହିନୀ ନ ପହଞ୍ଚିଥାନ୍ତା ଯେଉଁ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଏ ଅସହାୟ ପ୍ରାଣୀମାନେ, ସେତକ ସାହାରା ବି ଜଳି ପୋଡ଼ି ପାଉଁଶ ହୋଇଯାଇଥାନ୍ତା। ଅସହାୟ ଅଞ୍ଜଳି ସ୍ୱାମୀଙ୍କୁ ହରାଇବାର ବର୍ଷେ ବି ପୁରି ନାହିଁ, ଦୁଇ ପିଲା ଆଉ ଶାଶୁ ମାଆଙ୍କୁ କେମିତି ଚଳାଇବେ ସେ ଚିନ୍ତାରେ ରହୁଛନ୍ତି ସେ। ତାରି ଭିତରେ ଏଭଳି ଘଟଣା ତାଙ୍କ ନିଦ ଉଡ଼ାଇ ଦେଇଛି। ଗାଁ ଲୋକ ଏହି ଦୁଃଖ ସମୟରେ ଅଞ୍ଜଳିଙ୍କ ସହ ଠିଆ ହୋଇଛନ୍ତି, ସମସ୍ତେ ତାଙ୍କୁ ସହଯୋଗର ହାତ ବି ବଢ଼ାଉଛନ୍ତି। ହେଲେ ଏବେ ଯାହା ଘଟୁଛି ସେଥିପାଇଁ ଗାଁ ଲୋକ ବି ଡରିବା ଆରମ୍ଭ କଲେଣି, କାଳେ କେତେବେଳେ ତାଙ୍କ ପାଳି ପଡ଼ିଯିବ। ଅଞ୍ଜଳି ଡରୁଛନ୍ତି ରାତିରେ ଶୋଇ ସକାଳୁ ଉଠିବା ବେଳକୁ ପରିବାର ସହ କିଛି ଅଘଟଣ ନ ଘଟିଯାଉ। ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ନବାପାଟଣା ଗ୍ରାମର ଭାଗବତ ସାହି ସମେତ ଅନ୍ୟାନ୍ୟ ସାହିରେ ମଧ୍ୟ ଛନକା ପଶିଗଲାଣି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଏହି ଅସାଧୁ ବ୍ୟକ୍ତି ଗୁଣି ଗାରେଡ଼ି ବା ତନ୍ତ୍ର ସାଧନା ଦ୍ୱାରା ଏଭଳି ଘଟଣା ଘଟାଉଛି। ତେବେ ଏହା ପଛରେ କେତେ ସତ ଅଛି ତାହା କାହାକୁ ଜଣାନାହିଁ, କିନ୍ତୁ ନିଆଁ ଲାଗିବାର କାରଣ ମଧ୍ୟ କେହି କହିପାରୁନାହାନ୍ତି। କ'ଣ ଆଗକୁ ଏହି ଘଟଣାର ସତ ସାମ୍ନାକୁ ଆସିବ ନା ସବୁକିଛି ରହସ୍ୟ ହୋଇ ରହିଯିବ? କ'ଣ ଏହି ଘଟଣା ପଛରେ କିଛି ବିଜ୍ଞାନ ରହିଛି ନା ଭୌତିକ କାରଣ ପାଇଁ ଏଭଳି ଘଟୁଛି? ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଏଭଳି ପରିସ୍ଥିତିରୁ ବାହାରିବାର କିଛି ବାଟ ଆପଣ ଦେଖାଇପାରିବେ ତେବେ ହୁଏତ ଏ ଅସହାୟ ପରିବାର ମଧ୍ୟ ଟିକେ ଶାନ୍ତିରେ ବଞ୍ଚିପାରିବେ। ଯଦି ଆପଣ ଏ ଘଟଣା ଜାଣିବା ପରେ କିଛି ବି ଭଲ ତଥ୍ୟ ଦେଇପାରିବେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।